ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି କିଚେନ୍ ଖଜାନାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଚଟପଟି ସ୍ପାଇସି ମସାଲା କର୍ନ ଚାଟ୍ର ରେସିପି ନେଇ ଆସିଛି। ବର୍ଷା ଦିନେ କର୍ନ ଚାଟ୍ ବହୁତ ହିଁ ସୁଆଦିଆ ଲାଗିଥାଏ। ଚାଲନ୍ତୁ ଶିଖିବା। ପ୍ରଥମେ ଆମେ କିଛି ପିଆଜ, କାକୁଡ଼ି, କଞ୍ଚା ଲଙ୍କା ଓ ଅଳ୍ପ ଟମାଟୋକୁ କାଟି କରି ନେଇଯାଇଛେ ଏବଂ ଗୋଟେ କପ୍ ସୁଇଟ୍ କର୍ନକୁ ନେଇଯାଇଛେ। ଏବେ ଆମେ ମକାକୁ ଅଳ୍ପ ସିଝେଇ ଦେବା। ସେଥିପାଇଁ ମୁଁ ଏଠି କିଛି ପାଣି ଗରମ କରିନେଇଛି। ଏଥିରେ ଗୋଟେ କପ୍ ମକା ପକାଇକି 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ମକା ଏବେ ସିଝିଗଲାଣି, ଗୋଟେ ବାଉଲକୁ ବାହାର କରିନେବା। ଏବେ ଗୋଟେ କ୍ୟୁବ୍ ବଟର୍ ପକାଇଦେବା। ବଟର୍ ଟିକେ ମେଲ୍ଟ ହେଲା ପରେ ଗୋଟେ କପ୍ ସିଝେଇକି ରଖିଥିବା ସୁଇଟ୍ କର୍ନକୁ ପକାଇଦେବା ଏବଂ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ତାପରେ କାଟିକରି ରଖିଥିବା ଗୋଟେ ଛୋଟ ପିଆଜ, ଅଳ୍ପ କାକୁଡ଼ି, ଗୋଟେ କଞ୍ଚା ଲଙ୍କା ଓ ଅଳ୍ପ ଟମାଟୋ ପକାଇଦେବା ଏବଂ ଗୋଳେଇ ନେବା। ଟିକେ ଭାଜିଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ ଓ ଅଳ୍ପ କଳା ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ ଏଥିରେ ଗୋଟେ ଚାମଚ ତେନ୍ତୁଳି ରସ ଦେଇକି ଭଲ ଭାବରେ ଗୋଳେଇ ଦେବା। ଏଥର ଆମ କର୍ନ ଚାଟ୍ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାଇବା ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।